नमस्कार अर्गस ब्रेकिंग सहित अपूर्व वर्तमान जहाँ टॉपिक रही सुरक्षा हत्याकारी 2016 मसीहा उल्लास सेना हत्याकांड रे एपर्यंत पुलिस हाथ खाली उल्लास सेना को किए मारी कहा प्ररोचन हत्या करो मैंने सामिल अच्छा से तमाम दिग को नहीं पुलिस एपर्यंत पुलिस तदंत जो भाव शिथिलता हो जाए भाव पुलिस तदंत बरफर चादर ढांकी हो जापर्यंत पुलिस ना तो हत्याकारी पाखे पहुँची पारे ना तो एपर्यंत परिवार लोकों को आश्वासना दिया जाए पारु जे प्रकृत में उल्लास सेना हत्याकांड के संपृक्ति रही है सबुठ बड़ कथा राजनैतिक हाथ रही जहाँ अभियोग आसूरी परिवार लोक तरफ जे पूर्वतन मंत्री दामोदर राउत पुव संबित राउत राय एम कड़े हाथ रही अभियोग आसूरी जेहेतु शासक दल नेता मंत्री ना ये घटन सामना को आसूरी तेणु केउटना केउठी पुलिस आउ चापरे चेपा हो जाए कि एपर्यंत हत्याकारी पाखे पुलिस पहुंची पारि ना ये तमाम दिग को नहीं एपर्यंत अनेक प्रश्न सामना को आसूरी प्रकृत में 2016 मसीह घटी हत्याकांड पर्दाफाश पुलिस आउ के पुलिस आउ के लगे हत्याकारी पाखे पहुँचापी हत्याकारी को खोजी बाहर करने सबुब राज्य पुलिस कहे जनसाधारण सहित पुलिस रही लोकों सुविधा सुजोग पुलिस 24 घंटिया तप्तर किंतु 4 वर्ष पूरी 5 वर्ष चली बेले एपर्यंत हत्याकारी पाखे पुलिस पहुंची पारे ना आ सब दुखदायक कथा है जे परिवार लोक जिते न्याय दाबी करूँ पुलिस ओलटा जेल में पुराई दे 5 नवेम्बर 2016 घटी ये घटना आज आसिकला मार्च 2021 पांच वर्ष पूरा बसी बेले पुलिस हाथ खाली क्राइम ब्रांच कौन एपर्यंत पुलिस को धरी पारना आ शासक दल एवं पुलिस साजिश कि अर्थात जेहेतु शासक दल नेता विधायकों ना सामना को आसूर हाथ थिबा परिवार लोक अभियोग करदेह करेणु पुलिस केउठना केउठी जाणुशु चुप हो जाए कि निदा विष्णु साजिश कि पुलिस एपर्यंत पुलिस बधिर साजिश कि अनेक प्रश्न सामना को आसूरी पुलिस को नहीं कारण जितेबाला शासक दल नेता और कर्मी संप्रति जेकोसी घटना सामना को आसूरी से पुलिस केउठना केउठी चुप हो जा पुलिस एमती कार्यकलाप आगे बढ़ाऊँ जमती किसी तो ये घटना को नहीं पुलिस अनेक सन्देह सामना को आसूरी आत्महत्या उद्यम करिबारु गिरफ्तारी करिथिला पुलिस जेतेबेले तांको मां आसी विधानसभा सम्मुखरे आत्महत्या उद्यम करिथिले न्याय मागिबाकु नै पुलिस जेल रे पुरैथिला जदि आत्महत्या उद्यम करिबाकु जाय अन्याय हेबारु जे आत्महत्या उद्यम करूछि ताकु जेल रे पुरा जाउछि ताले जे हत्याकारी करूछि ताकु केबे जेल रे पुरा जीव हत्याकारी पाखरे केबे पहुँचिबो पुलिस तमाम दिगकु नै वर्तमान अनेक प्रश्न सामना को आसूछि संतोष जेना प्रतिनिधि अछन्ति सिधास्त नै चलछु अधिक सूचना पै संतोष 5 वर्ष लगला किंतु एपर्यंत उल्लास सेना हत्याकांड पचरे किए मुख्य अभियुक्त किए हत्याकारी पुलिस ताखे एपर्यंत पहुंची पारिना आते दिन पुलिस नब समय जे उल्लास सेना हत्याकारी पाखे पहुँचापी 5 वर्ष कौन सफिसीयंट नुहे देखो निश्चित भाव अपूर्व उल्लास सेना हत्याकांड आज भाव रहस्य भितर किंतु या हत्याकांड पर घटना हूँ हत्याकारी को धरवाई जिते परिवार लोके दाबी रखुं से कौटना कौटी सबुआड़ू से बेसार आउंट शेष जो विधानसभा आग को जापर ताकू जेल को पठाऊँ और जेल रु आसा पर विधायकों समेत किसी पावरफुल लोक वर्तमान समय धमक दौंट आम सीधा सड़क आपण को प्रतिक्रिया नबु जो मैंने पर लोक अच्छा सहित जोड़ी से आप विधानसभा सामना को जाते सी कौन है आपण को कौन पचारे किसी मत पचारिना पुलिस उठे नहीं गले गाड़ी रे। किसी मत पचारे ना सहित कौन नवीन पट्टनायक होम डिपार्टमेंट हाथ रखिंसे कौन एइया बुझे से जो स्लोगान टाइम माँ को सम्मान गाँ को कम यार प्रतिकार कौन एइया पुलिस बाबू नियम कौन एइया पढ़ से आई मत कि पचारे ना से आपदिन जेल चौदह दिन भूल कौन थी चौदह दिन रही पुह न्याय मागे भूल हाँ निहती भूल पाठ अच्छे भूल से माने देखिले मुनि वर्ष 8 मास क्राइम ब्रांच को केस दे क्राइम ब्रांच मोर एपर्यंत किसी कला ना अच्छा तापर मुझे बेसहारा हेली पिला मान को नपचारी मुझे चलीगली विधानसभा आगक पिला माने मते तांको स्त्री माने जो फोन करी कहिले से जाइले कटक सी जो फोन करी कहिले सी जो मो पाखे जाए पहुँचिले मत से नहीं सारे मो सान पुआ जाए पहुँचला बो पड़ा बो पड़ा मीडिया माड़ी बस भाई तमरी बहु ना हाँ सी कौन दीपद कह कहू आसने उठे नहीं गले मझिया पुआ जाए पहुंची था डाक पुरैले ये सब कौन कौन मुझे बुझी कथा न्याय मिलवा बदल जेल जेल देखे झारपड़ा जेल रे मत 15 14 दिन दिन मुझे आसली सीठ
आ कोन करि परबी एबे एबे मुख्यमंत्री को कहि न्याय पाइले न्याय त म पाइलेनी मुख्यमंत्री को मु ए मीडिया माध्यम रे एतिके अनुरोध करि कहूची जे केमिति मु न्याय पाइबी एभळी लोक को से जो भले होम डिपार्टमेंट हाते रखी जो भले लोक को पोस्टिंग करचंती से कोनोसी कथा बुझु नाती मत पचारि थांत पदे हेले के पचार लेनी सहित हु किना उठैला मोर देख कहणी खंडिया हिची खंडिया है मते पकई गिरी मते उठाई कि नेले नहीं कि मेडिकल रे पहुंचेले सेठी नहीं कि सब जिनस पचारे सेठी पचारे भी सहित सेठी किछि नै सेठी मीडिया वाला जाई परिबेनी ना कोनोसी जिनस हेई पल्ला नै आ मु त आज्ञा आपण परिवार लोक न्याय जाईथिले किंतु न्याय मिलेनी उल्टी जेल देखा गला एबे आपण को धमक चमक दउछि कोन घटना प्रकृतरे आज्ञा मो परिवार तो न्याय मागिबा को जाईथिले तांकू बाड़े मो सासु को भी पेली दे सासु भी कंडिया के पूरा आसते घर को बहुत कष्ट नहींकु मो दे सुर को भी जबरदस्त टेकी नहीं जेल रखीगला संबित बाबू मत भी तथा कहले तुमको मानहानी मकदमा करदेबु कौ बाबद मानहानी मकदमा करदेबे ये न्याय मागिबा को जाकि मानहानी मकदमा करदेबे ये केमी का सरकार कहीं सोई ये सरकार कहीं मो दे सुर को मारिदे कहीं न्याय दौना बंचीबु केमी रही केमी आमको न्याय दरकार निहती संबित बाबू जो कहले मानहानी मकदमा करदे मो ना सी तो जड़े मंत्री जड़े एमएलए से के देखा आसिले नहीं तो बदल में कहले मानहानी मकदमा करदे मो शाशु निजे संबित बाबू को देखा कर मो स्वामी देखा कर समस्ते देखा करणसी सहायता आमको मिलला ना मु बहुत कष्ट आसीचु जेल रू जो कष्ट जो जंत्रणा नहीं आसीचु तथा आम सार आसी संपद भाई आसी देखा कले परिस्थिति सब देखिले भल बोली बुझाबुझि कले कहीकि सांत्वना देकी गले कि जड़े एमएलए तरफ दामबाबू पुओ संबित बाबू से धमक देले मत कि कौन सी सहायता मिललानी पाखु कि गाँ लोक जो मैंने संबित बाबू लोक अच्छा कई किसी कहते हाँ से कहते संबित बाबू जो ये चित्तखंडी ज्वाई जी अच्छा मो देसुर को जी मारिदे सी ता शला आसिक भी से दिन धमक चमक दे मीडिया वाला आप भी थे ये से दांडपटे मत गाड़ी गुलज करुते से मोर जा कहला कहीं गाड़ी करुच बोली सी से भयर पलैला तेणुकर सब हाथ अच्छे आम एति चाहूजे क्राइम ब्रांच एक सरकार आम कथा मैंने आपद गला कौन है भाई कथ कहले प्रकृत जाते ना जोर जबरदस्ती आज्ञा मत से जोर जबरदस्त नहीं गले जिते मो माँ घर पलैसी माँ तो जान ना विषय आज्ञा मुझे मो भाई एतलाकारी मुझे कि साढ़े चार वर्ष आज्ञा ओडिशा जिते प्रकार डिपार्टमेंट अच्छी सब जगह को जा सेत एक्साइज मिनिस्टर थे दाम बाबू तांकू भी चार पांच थर देखा कर दुर्व्यवहार गले पुओं को देखा कली कि गोटे कथा होते से पहुंचली विधानसभा आगे मो माँ को एम ठेली पेल की पकई दे नहीं गला जिते कि मीडिया बंधु को मुझे देखा कली से उपस्थित थे कि मीडिया बंधु से मत क्वेश्चन कले कौन प्रकृत घटना मुझे भितर कैपिटल थाना आईआईसी चक्रवर्ती बाबू मत जोर जबरदस्त से उठेने उठे नहीं मत अशाड़ीन भाषा गाड़ी गुलज कले गाड़ी गुलज करने मत कहले तो भाई कौटी अच्छी डाक मुझे आज्ञा देखते आप अजथार एमक छंदु ना माँ आसी न्याय न्याय जेहतु पाला ना सी न्याय विधानसभा को आसी आम तीन जन झाड़पड़ा जेल चौदह दिन काल रखिले कथा ये राज्य सरकार जो अच्छा वर्तमान रूलिंग पार्टी याय मागटा हूँ प्रथम पाप कौन ना एम निजे तो चाटुकारगार से किसी चाटुकार रखी जो गुड़ा कि राज्य सरकार जहां निर्देश दौंती ये से चलुंट ये पुलिस वाला पाखे न्यायपाई कौन अभियोग कले भी कहीं शुणे ना मुझी पाखक पचास थर जा होम डिपार्टमेंट को देमर जी लोकाल एमएलए अच्छा जन सब पर भी ये सब आज्ञा विफल कहीं विफल ना जो मैंने मो भाई मर्डर कर दल जो नेता अच्छा संबित बाबू तर चाटुकार से बारंबार जावास करती संबित बाबू बिरयानी खाती ना कथ आस अभोग कर सीसीटीवी रिजुआल अच्छी आप लोक चिन्हट कर सारे धमक चमक दौरान असुविधा आज्ञा जेहेतु एठी गोटे राज्य सरकार रे 20 वर्ष हेलाणी बीजेडी सरकार शासन करुची से कलबल कौशल रखी तो उल्लास जेना हत्याकांड को एपर्यंत पांच वर्ष पूरा बसी बेले पुलिस चुप पुलिस हाथ खाली सेपटे संबित राउतरायंक नाँ आसुची संगीन अभियोग जे केउटना केउठी प्ररोचना रे हत्या करा जाइछि किंतु पुलिस
ତାଙ୍କୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ। ଏବଂ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ପୋଲିସ ହାତରେ ସେଇ ବ୍ଲୁପ୍ରିଣ୍ଟ ଲାଗିନି ଯେ ପ୍ରକୃତରେ ହତ୍ୟାକାରୀ କେଉଁମାନଙ୍କ ପାଖରେ ପହଞ୍ଚାଯିବ, କେଉଁମାନେ ହତ୍ୟାରେ ସମ୍ପୃକ୍ତ। ଏନେଇ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ଫ୍ରି ରହିଛି, ଆକ୍ସନ ମୁଡ଼କୁ ଆସିପାରି ନାହିଁ। ସେପଟେ ପରିବାର ଲୋକଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଯେତେବେଳେ ପରିବାର ଲୋକ ନ୍ୟାୟ ପାଇବା ପାଇଁ ଆସି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି, ସେତେବେଳେ ତାଙ୍କୁ ଜେଲ୍ରେ ପୁରାଇ ଦିଆଯାଉଛି। ନାଲି ଆଖି ଦେଖାଯାଉଛି, ଜେଲ୍ର ନାଲି ଆଖି ଆଉ ଜେଲ୍ରେ ପୁରାଇ ଦିଆଯାଉଛି। କିନ୍ତୁ ସେହି ପୋଲିସ ଯେତେବେଳେ ହତ୍ୟାକାରୀକୁ ଗିରଫ କରିପାରୁନାହିଁ, ହତ୍ୟାକାରୀ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ଯେଉଁମାନେ ଅନ୍ୟାୟ ବିରୋଧରେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଜେଲ୍ରେ ନେଇ ପୁରାଉଛି। ରାଜ୍ୟ ପୋଲିସ ଏମିତି ପାରିବା ପଣିଆ ଦେଖାଉଛି ଯେ ଯେତେବେଳେ ଅଭିଯୋଗ ଆସୁଛି ନେତା ମନ୍ତ୍ରୀଙ୍କ ବିରୋଧରେ, ଶାସକ ଦଳର ନେତାଙ୍କ ବିରୋଧରେ, କର୍ମୀଙ୍କ ବିରୋଧରେ, ସେତେବେଳେ ପୋଲିସର ଅକଲ ଗୁଡ଼ ପୋଲିସ ନିଜ ପୋଲିସ ଭୁଲି ଯାଉଛି ଯେ କେଉଁଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରୁଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନା ତ ଆକ୍ସନ ମୁଡ଼କୁ ଆସୁଛି, ନା ତ କେଉଁଭଳି ଭାବେ ଉଲ୍ଲାସ ଜେନାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ନେଇ କୌଣସି ପ୍ରୟାସ କରାଯାଉଛି। କେବଳ ଶାସକ ଦଳର ନେତାଙ୍କୁ ଘୋଡ଼େଇବା ପାଇଁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟ କରିଛି। ଉଲ୍ଲାସ ଜେନା ହତ୍ୟାକାଣ୍ଡ ମାମଲାରେ ଏହି ଘଟଣା ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବେ ପୋଲିସ ଏପର୍ଯ୍ୟନ୍ତ ସଠିକ୍ ଭାବେ ତଦନ୍ତ କରିନାହିଁ। ଏବଂ ସଠିକ୍ ତଦନ୍ତ ନ ହେବା ପଛର କାରଣ କ'ଣ? ବିଜୁ ଜନତା ଦଳର ସମ୍ପୃକ୍ତି, ସମ୍ବିତ ରାଉତରାୟଙ୍କ ନାଁ ସାମ୍ନାକୁ ଆସୁଛି ବୋଲି କେଉଁଠି ନା କେଉଁଠି ପୋଲିସ ପଛେଇ ଯାଉଛି, ଆଉ ହତ୍ୟାକାରୀକୁ ପୋଲିସ ସୁରକ୍ଷା ଦେଉଛି, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ସେପଟେ ପୁଅ ପାଇଁ ଲଢ଼େଇ ଜାରି ରଖିଛନ୍ତି ବୁଢ଼ୀ ମା, ଏବଂ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଅଛି, ଆଉ ଯେପର୍ଯ୍ୟନ୍ତ ତାଙ୍କ ପୁଅକୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ସେ ରାଜ୍ୟ ପୋଲିସ ଆଉ ରାଜ୍ୟ ସରକାରଙ୍କୁ ଏମିତି ଜବାବ ମାଗୁଥିବେ। ଏବଂ ଆମେ ମଧ୍ୟ ଅର୍ଗସ ତରଫରୁ ପ୍ରତିଶ୍ରୁତି ଦେଉଛୁ ଯେ ଯେପର୍ଯ୍ୟନ୍ତ ସାଧାରଣ ଲୋକଟିଏ ପାଖରେ ବ୍ୟବସ୍ଥା ନ ପହଞ୍ଚୁଛି, ସାଧାରଣ ଲୋକଟିଏକୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଅର୍ଗସ ସେମାନଙ୍କ ସହିତ ଛିଡ଼ା ହେବ, ଯେଉଁମାନେ ଆଜି ପୋଲିସ ଦ୍ୱାରା ଉପେକ୍ଷିତ, ଯେଉଁମାନେ ପ୍ରଶାସନ ଦ୍ୱାରା ଉପେକ୍ଷିତ ବା ପ୍ରଶାସନ ଦ୍ୱାରା ନ୍ୟାୟରୁ ବଞ୍ଚିତ। ସନ୍ତୋଷ ଜେନା ଆମ ପ୍ରତିନିଧି ଲଗାତାର ଅଛନ୍ତି। ସନ୍ତୋଷ, ପ୍ରକୃତରେ ପୋଲିସ କାହା ଚାପରେ ଚେପା ହେଉଛି ଯେ ଏପର୍ଯ୍ୟନ୍ତ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନାହିଁ? ଆଉ ସେପଟେ ଜିଲ୍ଲା ପୋଲିସ ମୁଖିଆ କିଛି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କମସେ କମ୍ ପରିବାର ଲୋକଙ୍କୁ ଦେଇଛନ୍ତି ନା ଦେଇନାହାନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ତଥ୍ୟ ପ୍ରମାଣ ସବୁ କଥା ପରିବାର ଲୋକଙ୍କ ପାଖରେ ଅଛି, ଏବଂ ପରିବାର ଲୋକେ ମଧ୍ୟ ଏକଥାକୁ ବାରମ୍ବାର ପୋଲିସକୁ ଜଣାଇଛନ୍ତି, ସବୁ ଡିପାର୍ଟମେଣ୍ଟ ଯେମିତି ତାଙ୍କ ପୁଅ କହୁଥିଲେ ଓଡ଼ିଶାର ଏଭଳି କୌଣସି ତଦନ୍ତ ଅଧିକାରୀ ନାହାନ୍ତି ଯାହାଙ୍କୁ ସେ ଭେଟିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଏଠି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନେ ସହଯୋଗର ହାତ ବଢ଼େଇବେ କ'ଣ, ସେମାନଙ୍କୁ ଧମକ ଦିଆଯାଉଛି। ସମ୍ବିତ ବାବୁ ଆପଣଙ୍କୁ କହିଲେ ମାନହାନି ମକଦ୍ଦମା କରିବେ, ଯେତେବେଳେ ୟା ପରେ ସେ ଗାଁକୁ ଆସିବେ, ଜଣେ ନେତା ତ ଲୋକଙ୍କ ସାହାଯ୍ୟ ସହଯୋଗ ପାଇଁ ହେଇଛି, ନେତା କାହିଁକି ଧମକେଇବ? ସିଏ ତ ମୋ ଦେଢ଼ ସୁରକୁ ଯେଉଁମାନେ ମାରିଦେଇଥିଲେ ସେମାନଙ୍କ ସହିତ ତ ସେ ସାଲିସ ଅଛନ୍ତି ନା, ଆଉ ସେ କେମିତି ନ କହିବେ ଯେ ସେ ଆମ ସପକ୍ଷରେ ଜମା ଆସିବେନି, ଆମ ବିପକ୍ଷରେ ଆସିବେ। ମୁଁ ଆଜି ବି କହୁଛି, କହିବି ବି କହୁଛି, ସମ୍ବିତ ବାବୁ ଯଦି ସହଯୋଗ କରିଥାନ୍ତେ ହୁଏତ ଆସାମୀ ଧରା ପଡ଼ିଥାନ୍ତା। ସେ ତ ଆସାମୀମାନଙ୍କୁ ରଖିଛନ୍ତି, ତାଙ୍କ ପାଖରେ ଆସାମୀମାନଙ୍କୁ ରଖିକି ତ ଏସବୁ ନାଟକ କରୁଛନ୍ତି। କେମିତି ରଖିଛନ୍ତି ବୋଲି ଆପଣ କହିପାରିବେ? ଯେଉଁ ଲୋକଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ସେମାନେ ଦାମବାବୁ ତାଙ୍କ ପୁଅଙ୍କ ସହିତ କ'ଣ ସମ୍ପର୍କ ଅଛି? ଦାମବାବୁ ଯେତେବେଳେ ସେତେବେଳେ କିଛି ବୁଝିପାରିନଥିଲେ, ଆଜି ତାଙ୍କ ପୁଅ ଯେତେବେଳେ ଆସୁଛନ୍ତି ସିଏ କ'ଣ ଗୋଟେ ବୁଝିପାରିବେ? ଆଉ କିଛି ବୁଝିପାରିବେନି, କିନ୍ତୁ ଆମେ ଜାଣିଛୁ ଭଲ ଭାବରେ ଯେ ଦାମବାବୁଙ୍କ ପୁଅ ସେସବୁ ଘଣ୍ଟ ଗୋଡ଼େଇକି ରଖିଛନ୍ତି। ମୁଁ କହୁଛି, କହିବି, ସେ ନିହାତି ଘଣ୍ଟ ଗୋଡ଼େଇକି ରଖିଛନ୍ତି, ସେଥିଲାଗି ଆସାମୀ କଲମ ଖୁଲା ବୁଲୁଛନ୍ତି, ସେ କୌଣସି ଆମେ ନ୍ୟାୟ ପାଇପାରୁନାହୁଁ। ଆପଣଙ୍କ ଭାଇଙ୍କ ହତ୍ୟାକାଣ୍ଡରେ କିଏ କିଏ ସବୁ ସମ୍ପୃକ୍ତ ଥିଲେ? ଯେଉଁ CCTV ଭିଜୁଆଲ ଆପଣଙ୍କ ପାଖରେ ଅଛି, ସେ CCTV ଭିଜୁଆଲରେ ସବୁ କିଏ କିଏ ଅଛନ୍ତି? ଆଜ୍ଞା, ସେଠାରେ ତ ମାନେ ଉପସ୍ଥିତ ଥିଲେ ଦୁଇ ଜଣ, ସେଠୁ ବାହାରେ ଆସି ରୋଡ଼ ଉପରେ 5-6 ଜଣ ଠିଆ ହୋଇଥିଲେ। ତାଙ୍କ ଭିତରେ ହେଲା ସଞ୍ଜୟ ସ୍ୱାଇଁ, ଆଉ ଆମର ମନୋଜ ମଲ୍ଲିକ, ଇମ୍ରାନ ଖାଁ, ଏ ତିନି ଜଣ ତ ମାନେ ପ୍ରତ୍ୟେକ ଦର୍ଶୀ ଦେଖିଛନ୍ତି, ଆଉ ତା ଦେହରେ ଅଛନ୍ତି କିଏ ଚିହ୍ନି ପାରିଲେନି। ସେ ଲୋକଙ୍କୁ ଯେତେବେଳେ ଆପଣଙ୍କ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପୋଲିସ ତାଙ୍କୁ ଡକାଡକା କରୁଛି? କିଛି ଆଜ୍ଞା, ଏପର୍ଯ୍ୟନ୍ତ କାହାକୁ ଡକାଡକି ହେଇନି, ଏଗୁଡ଼ା ଆମକୁ ମିଛ ଗପ ଶୁଣାଉଛନ୍ତି, ନହେଲେ କିଛି ନାହିଁ। ଆପଣ ସେଦିନ ବିଧାନସଭାକୁ ଯାଇଥିଲେ, କ'ଣ ହେଲା ସେଠି? ସେଠି ଆଜ୍ଞା ମୁଁ ଯାଇନଥିଲି, ମୁଁ ମାଆ ଯିବା ପରେ ମୁଁ ଯାଇଥିଲି କଟକ ମାଲ ପାଇଁ, ମାଲ ଯେଉଁ କିଣି ସାରିଲା ପରେ ଘରୁ ଫୋନ୍ କଲା ଯେ ମାଆ ସେଠିକି ପଳାଇଛନ୍ତି। ମୁଁ ସେଠି ଯାଇ ପହଞ୍ଚିଲା ବେଳେ ମୋତେ ଫୋନ୍ କରି ମାନେ କ୍ୟାପିଟାଲ ଥାନାରୁ ଫୋନ୍ କଲା ଯେ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଭୁବନେଶ୍ୱର ଯାଉଛି, ନା ଗୋଟେ କଥା କରନ୍ତୁ, ଆପଣ ଆସିକି ଟିକେ କ୍ୟାପିଟାଲ ହସ୍ପିଟାଲ ଦେଖା କରନ୍ତୁ। କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ ସେଠି ମୋତେ ଗିରଫ କରାଗଲା। କାହିଁକି ଗିରଫ କରା? ଆପଣ ତ ଯାଇନଥିଲେ ସେ ଜାଗା ଉପରକୁ, କାହିଁକି ଗିରଫ କରାଗଲା? ସେଇଟା ସିଏ କହିପାରିବେ, ସେଇଟା ମୁଁ କହିପାରିବିନି ଆଜ୍ଞା। ନା ନା, ଆପଣ ଦାମବାବୁଙ୍କୁ ଜଣାଇଛନ୍ତି ଏ ବିଷୟରେ?
ଦାମ୍ବା ମୁଁ ତ ପଡ଼ିଗଲି ବାପା, ସେତେବେଳେ ପୁଅ ଯେତେବେଳେ ଗଲା ମୁଁ ତ ପଡ଼ିଗଲି। ଇଏ ସାନ ପୁଅ ସେତେବେଳେ କିଛି ଜାଣେନି, ଆଚ୍ଛା ଯାଇଛି ଏଇଠିକି ପଞ୍ଚାୟତକୁ। ଯେତେବେଳେ ଦାମ୍ବାବୁ ଆସିଥିଲେ ଗାଁରୁ ପାଞ୍ଚ ଜଣ ଡାକିକିରି ନେଇକିରି ଯାଇ ପହଞ୍ଚିଲା, ହେଲା ଆଜ୍ଞା ସେତେବେଳେ ଅବକାରୀ ବିଭାଗ ମନ୍ତ୍ରୀ ସେ ନିଜେ ଉପସ୍ଥିତ ଥିଲେ। ଆଚ୍ଛା ତାକୁ ପଚାରିଲେ ଯେ ଆଜ୍ଞା ଆଉ ଏମିତିଆ କଥା ହେଇଛି, ଆପଣ ଟିକେ କ'ଣ ବୁଝିଲେନି? ହେ ମଦୁଆ ଗୁଡ଼ାକ ଯା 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 ମଦୁଆ, କିଏ କେଉଁଠି ମଦ ପିଇକିରି ମଲା, କିଏ କେଉଁଠି କ'ଣ କରିକିରି ମଲା, ଆଉ ସେ ମୁଁ ସେଗୁଡ଼ା ସବୁ ଯିବି ଦେଖିବାକୁ? ଗାଁ ଲୋକଙ୍କୁ ବି, ମୋ ପୁଅକୁ ଏକୁଟିଆ ନୁହଁ, ଗାଁ ଲୋକ ପାଞ୍ଚ ଜଣ ତା ସାଙ୍ଗରେ ଯାଇଥିଲେ, ତାକୁ ବି ଏ କଥା କହିଲେ। ହେଲା ମୋର ପ୍ରଥମ କଥା ହେଲା ଦରିକୁନ୍ଦର ଇମ୍ରାନ ଖାଁ ବୋଲି ଗୋଟିଏ ପିଲା, ତାକୁ ଆଣିକିରି ଯଦି ସେ କ୍ରାଇମବ୍ରାଞ୍ଚ ତା'ଠୁ କଥା ବାହାର କରିଥାନ୍ତା ତାହେଲେ ନିଶ୍ଚିତ କେସ୍ ସମାଧାନ ହୋଇସାରନ୍ତାନି। ସେମାନେ ସେଇ ଦାମ ରାଉତ ପୁଅ କଥାରେ ଘଣ୍ଟ ଘୋଡ଼େଇ ତାକୁ ରଖିଛନ୍ତି ଏପର୍ଯ୍ୟନ୍ତ ହେଲା। ସିଏ ତ ଏଇଠି କାହାର ଶତ୍ରୁ ନଥିଲା, ମୋ ପାଖକୁ ଯେତେବେଳେ ଖବର ଆସିଲା ଦୁଇ ବର୍ଷ ପରେ ମୋ ପାଖକୁ ଖବର ପହଞ୍ଚିଲା ଇମ୍ରାନ ଖାଁ ସେଠି ଥିଲା। ଇମ୍ରାନ ଖାଁ ଲୋକଙ୍କ ଆଗରେ କହିଲା ଯେ ମୁଁ ଝାଡ଼ା ଯାଇଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧି, ମୁଁ ତାପରେ ଖବର ନେଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ତାଙ୍କ ଦଳରେ ଠିଆ ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ ସେ ଝାଡ଼ା ଯାଇଥିଲା? ଯେଉଁ ଲୋକ ଦେଖିଛି ତାକୁ, ଉପସ୍ଥିତ ଲୋକ ତାକୁ ଦେଖିଛନ୍ତି, ସଞ୍ଜୟ ସ୍ୱାଇଁ କି ମନୋଜ ମଲ୍ଲିକ କି ଆଉ ସେ ଇମ୍ରାନ ଖାଁକୁ। ଆମର ପ୍ରଥମ କଥା କହିବା କଥା ମୋର, ଯଦି ହେଇଥାନ୍ତା ସେଇ ତରିକୁନ୍ଦର ଇମ୍ରାନ ଖାଁକୁ ଆଣିକିରି ଯଦି ତା'ଠୁ କଥା ବାହାର କରିପାରିଥାନ୍ତେ ତାହେଲେ କେସ୍ ସମାଧାନ ହୋଇସାରିଲାଣି। ମୋର ଇଚ୍ଛା କହିବା କଥା ହେଉଛି ମୋ କେସ୍କୁ CBI ନେଉ, ଇଏ ପାରିବେନି, CBI ନେଉ, CBI ଆଣିକିରି ତରିକୁନ୍ଦ ଇମ୍ରାନ ଖାଁକୁ ତା'ଠୁ କଥା ବାହାର କରୁ, କେସ୍ ଫାଇନାଲ ହେବ। ଏବେ ଏବେ ଆପଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନେ ଧମକ ଚମକ ଦେଉଛନ୍ତି? ଆଜ୍ଞା, ମୁଁ ଯେତେବେଳେ ଥିଲି ଜେଲ୍ ଭିତରେ ମୋତେ ମୋ ମିସେସ୍ ଯାଇ ଦେଖା କରିଥିଲେ, ତାପରେ ଏମିତି କହିଲେ ଏମିତି ଧମକ ଚମକ ମିଳୁଛି। ମୁଁ ବି କହିଥିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଯାହା ବି ହେଉ ସେ ଆଇନର ଆଶ୍ରୟ ତ ନେଲେ ଆଜ୍ଞା, ସେ କଥା ହେଉଛି ସେଇଟା ଯେ ଆଇନ ଉପରୁ ଆମ ପରିବାରର ଟୋଟାଲି ଭରସା ତୁଟି ଯାଇଛି। କାହିଁକି ତୁଟି ଯାଇଛି ମୁଁ ଏଠି କ୍ଲିୟର କରିବାକୁ ଚାହିଁବି। ସେତେବେଳର ଯିଏ ପ୍ରେଜେଣ୍ଟ IAC ଥିଲେ, ମୁଁ ତାଙ୍କୁ ଯେତେବେଳେ କହିଲି ଆଜ୍ଞା ମୋ ଭାଇକି ହତ୍ୟା କରାଯାଇଛି, ଆପଣ କୌଣସି ନା କୌଣସି ତରିକାରେ ସେ ହତ୍ୟାକାରୀକି ଧରନ୍ତୁ, CCTVରେ ଦେଖାଯାଉଛି ଯେ ଗୋଟେ ଲୋକ 10 ଲିଟର ପେଟ୍ରୋଲ ଧରିକି ଆସୁଛି ରାତି 2:53ରେ, ତ CCTV ପେଟ୍ରୋଲ ତ ଆଉ ବଜାରରୁ ନେଇନଥିବ, କୌଣସି ପେଟ୍ରୋଲ ଟାଙ୍କିରୁ ନେଇଥିବ। ମୁଁ ଯେତେବେଳେ ମୋ ମାଇଣ୍ଡରେ ଆଜ୍ଞା, ସେମାନେ ପୋଲିସ ଚାକିରି କରିଛନ୍ତି, ମୁଁ ଆଜ୍ଞା ମୋ ମାଇଣ୍ଡରେ ଯେତେବେଳେ ଚିନ୍ତା କଲି ବିଚିତ୍ରାନନ୍ଦ ସାମଲ ଯେତେବେଳେ IAS ଥିଲେ, ମୁଁ କହିଲି ଆଜ୍ଞା ଆପଣ ଗୋଟେ ସବୁଠାରୁ ବେଟର ଦେନ୍ କାମ ହେଉଛି, ଆପଣ ପେଟ୍ରୋଲ ଟାଙ୍କିର ଫୁଟେଜଟା ଦେଖିଦିଅନ୍ତୁ, ପ୍ରକୃତ ଆସାମୀ କିଏ ଧରା ପଡ଼ିଯିବ। କିନ୍ତୁ ସେତେବେଳର IAS ବିଚିତ୍ରାନନ୍ଦ ସାମଲ ଆଉ ହେଡ଼ କନେଷ୍ଟବଳ କୀର୍ତ୍ତି ମହାପାତ୍ର, ଇଏ ଉଭୟ କେସ୍ଟାକୁ ଏମିତି ଘଣ୍ଟ ଘୋଡ଼େଇ ରଖିଲେ ଯାହାକି ଆଜିକି 4.5 ବର୍ଷ ହୋଇଗଲାଣି କେସ୍ର କୌଣସି ସମାଧାନ ହୋଇପାରୁନାହିଁ କି କୌଣସି ଆକ୍ୟୁଜ୍ ଧରା ପଡ଼ିପାରୁନାହାନ୍ତି। ଆକ୍ୟୁଜ୍ ମାନେ ଖୋଲା ଆକାଶରେ ବୁଲୁଛନ୍ତି, କିନ୍ତୁ ସେ ଆକ୍ୟୁଜ୍ମାନଙ୍କୁ କେହି ଧରିବା ପାଇଁ ରାଜି ନୁହଁ। ତା'ର ମୁଖ୍ୟ କାରଣ ହେଉଛି ଏହି ସରକାର ପାଖରେ ସେମାନେ ନିଜର ମୁଣ୍ଡ ବିକିଛନ୍ତି, ଯାହାକି ଏ ସରକାର ସେମାନଙ୍କୁ ଆଗକୁ ଆଣିବାକୁ ଚାହୁଁନାହାନ୍ତି। ଆଣିଲେ ହିଁ ସବୁ ଘଟଣାର ପର୍ଦ୍ଦାଫାସ ହୋଇଯିବ ବୋଲି ସରକାରଙ୍କ ମନରେ ବି କେଉଁଠି ନା କେଉଁଠି ଭୟ ଅଛି। ତେଣୁକରି ଇଏ ପୋଲିସବାଲାଙ୍କୁ ଲଗେଇ ଯେଉଁ ମୋ ପରିବାରକୁ ନେଇ 14 ଦିନ ରଖିଲେ ଝାରପଡ଼ା ଜେଲ୍ରେ, ୟା ପଛର ଉଦ୍ଦେଶ୍ୟ ହେଉଛି ଯଦି ଆମ୍ଭେମାନେ ସାଙ୍ଗେ ସାଙ୍ଗେ ଏଠିକି ଆସିଥାନ୍ତୁ, ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିଥାନ୍ତେ, ଏ କେସ୍ଟା ହାଇଲାଇଟେଡ୍ ହୋଇଥାନ୍ତା, ରାଜ୍ୟ ସରକାର ପୁଣି ଥରେ ପରୀ କେସ୍ ଭଳି ଫସି ଯାଇଥାନ୍ତେ। ସେଥିଲାଗି ସେମାନେ ଆମକୁ ନେଇ 14 ଦିନ ଝାରପଡ଼ା ଜେଲ୍ରେ ରଖିଲେ, ଯାହାକି ବେଲ୍ ପାଇକିରି ମୁଁ ଏଠିକି ଆସିଛି। ମୁଁ କ'ଣ ଅପରାଧ କରିଥିଲି ସେଠି ଯେ ମୁଁ ବି ନିଜେ ବୁଝିପାରୁନାହିଁ, ଯେ ଯାହାକି ମୋତେ ଏଇକିଣି 14 ଦିନ ଯେଉଁ ମୁଁ ଜେଲ୍ ଭୋଗିଲି, ମୋ ମାନ ସମ୍ମାନ ଯେଉଁ କ୍ଷତି ହେଲା ତାକୁ ଫେରେଇବ କିଏ? ଏ ରାଜ୍ୟ ସରକାର ତ ଦେଇପାରିବେ ନାହିଁ, କାହିଁକି ନା ମୋ ଭାଇଟାର ହତ୍ୟା ହେଲା, ହତ୍ୟାକାରୀକି ଯେଉଁଠୁ ଧରିପାରୁନାହାନ୍ତି ସେମାନେ ମାନ ସମ୍ମାନ କ'ଣ ଉଲ୍ଲାସ ସେନାଙ୍କ ପରିବାର ଲୋକଙ୍କ ଏ ପ୍ରଶ୍ନ ଯେ ପ୍ରକୃତରେ ସେମାନଙ୍କର କ'ଣ ଭୁଲ ଥିଲା, ସେମାନଙ୍କୁ କ'ଣ ପାଇଁ ଜେଲ୍ରେ ରହିବାକୁ ପଡ଼ିଲା, ଯେତେବେଳେ କି ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ହତ୍ୟା ହୋଇଛି ଏବଂ 4 ବର୍ଷରୁ ଅଧିକ ସମୟ ଧରି ସେମାନେ ପୋଲିସ ପାଖରେ ଗୁହାରି କରୁଛନ୍ତି, ଅନେକ ଥର ପୋଲିସ ଦୁଆରକୁ ଦୌଡ଼ିଛନ୍ତି ଯେ ଆମକୁ ନ୍ୟାୟ ମିଳୁ, ହତ୍ୟାକାରୀକୁ ଗିରଫ କରାଯାଉ, ଏପର୍ଯ୍ୟନ୍ତ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚି ପାରିନି, କିନ୍ତୁ ପରିବାର ଲୋକଙ୍କୁ ଆଇନର ଆଖି ଦେଖାଉଛି ଏବଂ ନାଲି ଆଖି ଦେଖାଇ ଜେଲ୍ରେ ମଧ୍ୟ ପୁରାଇ ଦେଉଛି। ବଡ଼ ପ୍ରଶ୍ନ ଯେ ରାଜ୍ୟ ପୋଲିସ କେବେ ଉଲ୍ଲାସ ସିହ୍ନା ହତ୍ୟାକାରୀ ପାଖରେ ପହଞ୍ଚିବ ଆଉ କେବେ ସମ୍ପୃକ୍ତ ପରିବାରକୁ ନ୍ୟାୟ ମିଳିବ? ସମୟ ସରିଛି, ଅର୍ଗସ୍ ବିବ୍ରେକିଙ୍କୁ ଏଠି ରଖୁଛୁ, ନମସ୍କାର।